ତ ଫ୍ରେଣ୍ଡସ୍, ଆମମାନଙ୍କ ମଧ୍ୟରୁ ଜିଓ କିଏ ନ ଜାଣିଛି? ସାୟଦ ସମସ୍ତେ ଜିଓ ଜାଣିଛନ୍ତି ଆଉ ଆପଣମାନେ ମଧ୍ୟ ୟୁଜ୍ କରୁଥିବେ, କିନ୍ତୁ ଆକଥା ବି ଆପଣମାନେ ଜାଣିଛନ୍ତି, ଜିଓ ସବୁବେଳେ ତାହାର ଗ୍ରାହକମାନଙ୍କ ପାଇଁ କିଛି ନା କିଛି ଗୋଟିଏ ପରେ ଗୋଟିଏ ଅଫର୍ ନେଇ ଆସିଥାଏ। ଡାଇରେକ୍ଟ ନଦେଲେ ବି ମଧ୍ୟ ଡାଇରେକ୍ଟ ତ ଯାହା ବି ଅଫର୍ ଦେଉଛି ତାହା ସହିତ ଇନଡାଇରେକ୍ଟରେ ମଧ୍ୟ ଅଲଗା ଅଲଗା କମ୍ପାନୀମାନଙ୍କ ସହିତ ଟାଇପ୍ କରିକି ଆପଣମାନଙ୍କୁ ବହୁତ ସାରା କିଛି ଅଫର୍ ଦେଉଛି, ଯାହାକି ମୁଁ ଆପଣଙ୍କୁ ଆଜି ଭିଡ଼ିଓରେ କହିଦେବି କି ଏଇ ଯେଉଁ 369 ପ୍ଲାନ୍, ସାୟଦ ଏଇ ପ୍ଲାନ୍କୁ ଅଲରେଡ଼ି ବହୁତ ସାରା ଲୋକ ଆମେ ନେଉଛନ୍ତି। ତ ଆପଣମାନେ କେଉଁ ପ୍ଲାନ୍ ନେଇଛନ୍ତି ମୋତେ ନିହାତି କମେଣ୍ଟ କରି ଜଣାଇଦେବେ। ତା ସହିତ ଏଇ ଯେଉଁ 369 ପ୍ଲାନ୍ କି ତାହାର 75 କମ୍ରେ ପାଇବେ, ତ କିପରି ମୁଁ ଆପଣଙ୍କୁ କହିଦେବି ଏଇ ଭିଡ଼ିଓରେ। ଲେଟ୍ ଗେଟ୍ ଷ୍ଟାର୍ଟ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦେବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ବି ଅପଲୋଡ଼୍ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ କି ଜିଓ ଦେଇଦେଉଛି 399 ପ୍ଲାନ୍କୁ ମାତ୍ର 75 ଡିସ୍କାଉଣ୍ଟ କରିକି, ବାକି ଆପଣ ସେତିକିରେ ପାଇପାରିବେ। ତ ଏ ଅଫର୍ ଦେଉଛି ଅଲରେଡ଼ି ଫ୍ରି ରିଚାର୍ଜ, ତ ଆପଣ ଫ୍ରି ଚାର୍ଜ ଜାଣିଥିବେ, ଫ୍ରି ଚାର୍ଜ ସହିତ ଅଲରେଡ଼ି ଟାଇପ୍ କରିନେଇଛି ଜିଓ, ଯାହାକି ଆପଣଙ୍କୁ ବହୁତ କମ୍ ପଇସା ଯେତେ କହିଲି ସେତିକି ଡିସ୍କାଉଣ୍ଟ ପାଇପାରିବେ। ତ କିପରି, ପ୍ଲେ ଷ୍ଟୋର୍ ଆସନ୍ତୁ, ଫ୍ରି ଚାର୍ଜ ଲେଖନ୍ତୁ, ସର୍ଚ୍ଚ କରନ୍ତୁ, ଆପ୍ସ ଆସିବ, ଡାଉନଲୋଡ଼୍ କରି ଓପନ୍ କରିନେବେ। ଯେମିତି ଓପନ୍ କରିନେବେ ସେ ଆପଣଙ୍କୁ କିଛି ନମ୍ବର୍, ମୋବାଇଲ୍ ନମ୍ବର୍ ମାଗିବେ, ମୋବାଇଲ୍ ନମ୍ବର୍ ଦେଇଦେବେ, ସାଇନ୍ଅପ୍ କରିନେବେ, ଇଜି ପ୍ରୋସେସ୍, OTP ଆସିବ, ବାସ୍ ହେଇଗଲା ଆପଣଙ୍କ ପ୍ରୋସେସ୍। ତ ଯେମିତି ଓପନ୍ କରୁଛନ୍ତି ଆପଣଙ୍କ ସାମ୍ନାରେ କିଛିଟା ଏମିତି ପେଜ୍ ପଳେଇ ଆସିବ, ତ ଏଇଠି ଆପଣ ଦେଖିପାରିବେ, ଦେଖନ୍ତୁ ଅଫର୍ ଲେଖା ହେଇଛି। ତ ଆମେ କ'ଣ କରିବା, ତଳେ ଯେଉଁ ଅଫର୍ ସେକ୍ସନ୍ ଅଛି ସେଇଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣ ସାମ୍ନାରେ ଦେଖନ୍ତୁ କଳରେ ବ୍ୟାନର୍ ଫ୍ଲାସ୍ ହେଉଛି, ଏଇଠି ଆପଣ ଦେଖିପାରିବେ। ତା ସହିତ ଯେତେବେଳେ ବି ଅଫର୍ ଥିବ, ସବୁ ଖାଲି ଗୋଟିଏ ଅଫର୍ ନାହିଁ, ବହୁତ ସାରା ଅଫର୍ ଅଛି, ତ ସେସବୁ ଅଫର୍ ଆପଣ ଏଠି ଦେଖିପାରିବେ, ଯାହା କିଛି ଅଫର୍ ଫ୍ଲାସ୍ ହେଉଛି, କିନ୍ତୁ ଏଇଠି ଆପଣ ଦେଖିଲେ ଦେଖିବେ, ନହେଲେ ନାହିଁ ତଳକୁ ଟିକିଏ ସ୍କ୍ରୋଲ୍ କରିବେ, ଏମିତି ଏମିତି ଆସିବେ, ଦେଖନ୍ତୁ ଏଇଠି ଲେଖା ହେଇଛି ଜିଓ ଅଫର୍ସ। ତ ଆପଣଙ୍କୁ ଏଇଠି ଜିଓ ଅଫର୍ କ'ଣ ଲେଖା, ଦେଖନ୍ତୁ, ଗେଟ୍ ଅପ୍ ଟୁ 75 କ୍ୟାସ୍ବ୍ୟାକ୍ ଅନ୍ ଜିଓ ରିଚାର୍ଜ। ଯେତେବେଳେ ଆପଣ ଜିଓ ରିଚାର୍ଜ କରିବେ 399 ଅଧିକ କିଛି ବି, 399 ଯଦି ବି କରୁଛନ୍ତି, ତାହେଲେ ଯଦି ପ୍ରଥମ ଥର ପାଇଁ ଆପଣ ୟୁଜ୍ କରୁଛନ୍ତି ଫ୍ରି ରିଚାର୍ଜ ଆପ୍ସକୁ, ତାହେଲେ ଆପଣଙ୍କୁ 75 ଡିସ୍କାଉଣ୍ଟ ପଳେଇ ଆସିବ। ତାହାର ପ୍ରମୋ କୋଡ଼୍ କ'ଣ ନର୍ମାଲି ମୁଁ ତାହା ବି ଆପଣଙ୍କୁ କହିଦେବି। ତା ସହିତ ଦେଖନ୍ତୁ ଲେଖା ହେଇଛି ଜିଓ କୋଡ଼୍ ଜିଓ 75, ଆଉ ଗୋଟେ ଜିଓ 50। ଯଦି ଆପଣ ଆଗରୁ ୟୁଜ୍ କରିସାରିଛନ୍ତି, ଆପଣ ପୁରୁଣା ୟୁଜର୍, ନୂଆ ୟୁଜର୍ ହେଲେ ଆପଣ 75 ଡିସ୍କାଉଣ୍ଟ, ଯଦି ଆପଣ ପୁରୁଣା ୟୁଜର୍ ତାହେଲେ ଆପଣଙ୍କୁ କ'ଣ କରିବେ, ଜିଓ 50 ପ୍ରମୋ କୋଡ଼୍ ଲଗେଇବେ, ଯାହାଫଳରେ ଆପଣଙ୍କୁ 50 ମଧ୍ୟ ଡିସ୍କାଉଣ୍ଟ ମିଳିପାରିବ। ତ ଅଧିକ ଜାଣିବା ପାଇଁ ଆମେ ଏଠି ଦେଖିନେବା, ଯାହାକି ଆପଣ ସାଇନ୍ ଇନ୍ କରିନେବେ, ତାପରେ ଯେତେବେଳେ ଆପଣ ନର୍ମାଲି ପେଟିଏମ୍ରୁ ରିଚାର୍ଜ କରୁଛନ୍ତି ଜାଣିଥିବେ, ଯେତେବେଳେ ଆମେ ରିଚାର୍ଜଟିଏ କରୁଛେ ସେଇଠି ଆମକୁ ପ୍ରମୋ କୋଡ଼୍ ମାଗୁଛି, ତ ସେଇଠି ଯେତେବେଳେ ପ୍ରମୋ କୋଡ଼୍ ମାଗିବ ଆପଣ କ'ଣ କରିବେ, ଜିଓ 75 ଦେଇଦେବେ। ନହେଲେ ଆପଣ ଏଠି କ'ଣ ଦେଖିଲେ, ଯେମିତି ସେଇଠି ଆପଣ ଯେଉଁ ଲେଖା ହେଇଥିଲା ଆମେ ଟ୍ରାନଜାକ୍ସନ୍, ତ ସେଇ ଟ୍ରାନଜାକ୍ସନ୍ରେ ମଧ୍ୟ ଆମେ ଏଠି କ୍ଲିକ୍ କରିପାରିବା। ଦେଖନ୍ତୁ ଏମିତି ଯେଉଁ ଆସିଛି ଜିଓ ଅଫର୍ ଆସିଲା ପରେ, ତ ରିଚାର୍ଜ କରି ଦେଖନ୍ତୁ ଟ୍ରାନ୍ସକେଟ୍ ନାଓ, ତ ଆମେ ଟ୍ରାନ୍ସକେଟ୍ ନାଓରେ କ୍ଲିକ୍ କରିନେବା, ଅଟୋମେଟିକ୍ ଆପଣଙ୍କ ସାମ୍ନାରେ ମୋବାଇଲ୍ ନମ୍ବର ପଳେଇ ଆସୁଛି, ଆପଣ ଜିଓ ନମ୍ବର ଦେଇଦେବେ, ତାପରେ ଏଠି ଆପଣ ପ୍ରମୋ କୋଡ଼୍ ବି ଆବଶ୍ୟକ ପଡ଼ିବନି, ଅପରେଟର୍ ଅଟୋମେଟିକ୍ ନେବେ, ଡନ୍ କରିନେବେ, ବାସ୍ ରିଚାର୍ଜ ପର୍ଯ୍ୟନ୍ତ ଚାଲିଯିବେ। ଆଉ ଆପଣ ନିଜ ଏଟିଏମ୍ କାର୍ଡ଼ ଥ୍ରୁ, ନେଟ୍ ବ୍ୟାଙ୍କିଙ୍ଗ୍ ହେଉ, କ୍ରେଡ଼ିଟ୍ କାର୍ଡ଼ ହେଉ, ଯାହା ବି ଥିବ ସେଇଥିରୁ ପେମେଣ୍ଟ କରିନେବେ, ଯାହାଫଳରେ ଆପଣଙ୍କ ଏଟିଏମ୍ରୁ ତ କଟିଯିବ 300, ବଟ୍ ଫଟାଫଟ୍ ଆପଣଙ୍କ ଇନ୍ଷ୍ଟାଣ୍ଟ ଆପଣଙ୍କ କ୍ୟାସ୍ବ୍ୟାକ୍ ହେଇଯିବ ଆପଣଙ୍କ ୱାଲେଟ୍କୁ, ଯାହାକି ଆପଣଙ୍କୁ 75 କ୍ୟାସ୍ବ୍ୟାକ୍। ତ ଏଇ ଥିଲା କିଛି ଆପଣ ପାଇଁ ଜାଣିବା କଥା, କି ବଡ଼ ଇନଫର୍ମେସନ୍, କି ଯଦି ଆପଣ ଜିଓ ତ ସମସ୍ତେ ୟୁଜ୍ କରୁଛନ୍ତି, ଯଦି ରିଚାର୍ଜ ଖତମ ହେବାର ଅଛି ନିଶ୍ଚିତ ଲୁଟି ନିଅନ୍ତୁ, ସାୟଦ ଏ ଅଫର୍ ଆହୁରି ନ ରହିପାରେ, କିନ୍ତୁ ଏ ଅଫର୍ ଲାଷ୍ଟ ଡେଟ୍ ଅଛି January 31 ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଆପଣ ନିଶ୍ଚିତ ଲୁଟି ପାରିବେ ଯଦି ଲୁଟିବାକୁ ଚାହୁଁଥିବେ। 75 ଡାଇରେକ୍ଟ କ୍ୟାସ୍ବ୍ୟାକ୍, ଯାହାକି ଏପର୍ଯ୍ୟନ୍ତ ଆଗରୁ ଅଫର୍ ମିଳୁଥିଲା, ବଟ୍ ଏବେ କାହାରେ ଅଫର୍ ନାହିଁ 75 ଭଳିଆ, ବଟ୍ ଏ ଫ୍ରି ରିଚାର୍ଜ ଦେଉଛି ଆପଣମାନଙ୍କୁ। ତ ପ୍ଲିଜ୍ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ତା ସହିତ ମୋତେ ନିହାତି କମେଣ୍ଟ କରି ଜଣାଇଦେବେ ଆପଣ ଯେଉଁ ରିଚାର୍ଜ କରୁଛନ୍ତି କେଉଁ ପ୍ଲାନ୍ ନେଇଛନ୍ତି। ତ ଫ୍ରେଣ୍ଡସ୍, ବାଏ ବାଏ, ଟେକ୍ କେୟାର।